ସମୟ ଆଜି ଯଦି ଆପଣ ଏହି ଭିଡିଓ ଦେଖୁଛନ୍ତି ତାହେଲେ ଆପଣଙ୍କୁ ପ୍ରଥମେ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଆମେ କାମନା କରିବୁ। ଆଉ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ ଥାଉ, ଆପଣ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱାଧୀନତା ଦିବସ ପରଠାରୁ ଆପଣ ଆପଣଙ୍କ ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ସ୍ୱାଧୀନତା ରୁହନ୍ତୁ। ତ ଭାଇ, ଆଜି ଯେଉଁ ବର୍ଷା ସିଜିନ୍ ଚାଲିଛି, ଦେଖୁଛନ୍ତି ବାହାରେ କୋଉ ରେଟ୍ର ବର୍ଷା ହେଉଛି, ଲାଇନ୍ କଟୁଛି। ଆଜିକା ଡେଟ୍ରେ ଲୋକ ଏଇ ରେଟ୍ରେ ଫୋନ୍ ୟୁଜ୍ କରୁଛନ୍ତି କି, ତ ଆପଣଙ୍କୁ କେତେବେଳେ ନା କେତେବେଳେ ପାୱାରର ଜରୁରତ ହେଉଥିବ। ଆଉ ଯେତେ ବଡ଼ ଆପଣଙ୍କ ବ୍ୟାଟେରୀ ହେଇଥାଉ ନା କାହିଁକି, ଆପଣଙ୍କ ପାୱାର କେତେବେଳେ ନା କେତେବେଳେ ଖତମ ହେଇପାରେ। ତ କିଛି ଦିନ ପୂର୍ବରୁ ଆମେ ଗୋଟେ ପାୱାର ବ୍ୟାଙ୍କ, 3 ମାସ ପୂର୍ବରୁ ବୋଧ ହୁଏ, ଗୋଟେ ପାୱାର ବ୍ୟାଙ୍କ ଅନବକ୍ସିଂ କରିଥିଲୁ। ତ 3 ମାସ ପରେ ୟୁଜ୍ ପରେ ମୁଁ ତାର ଆଜି ଗୋଟେ ରିଭ୍ୟୁ ଦେବାକୁ ଯାଉଛି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ ରାଉତ, ଆପଣମାନେ ଦେଉଛନ୍ତି ଇନଫିନିଟି ଓଡ଼ିଆ ଚ୍ୟାନେଲ ସକ୍ରିୟ। ଆଜି ଭିଡିଓରେ ଡିପ୍କୁ ଯିବା ପୂର୍ବରୁ ତ ଆମେ କିଛି ସ୍ପେସିଫିକେସନ ବିଷୟରେ ଜାଣିପାରିବା। ତ ପାୱାର ବ୍ୟାଙ୍କ ହେଉଛି ଏଇଟା, ଯେଉଁଟାକି ବର୍ତ୍ତମାନ ଏଇ ଲାଇଟ୍ରେ ଲାଗିଛି, ଆଟାଚ୍ ହେଇଛି ଲାଇଟ୍କୁ। ତ ଲାଇନ୍ କଟିଯାଇଛି, ବର୍ଷା ହେଉଛି, ଆଉ ମୁଁ ଏଇଟା ସୁଟ୍ କରୁଛି। ତ ଆପଣ ଯେମିତିକି ପଛରେ ଦେଖିପାରିବେ, ସ୍ପେସିଫିକେସନ ଲେଖା ହେଇଛି 10,000 mAh, ଆଉ କିଛି ଡିଟେଲ୍ସ ଦିଆହେଇଛି। ତ ବେସିକାଲି ଏଇଟା 10,000 mAh ହେଲେ ମଧ୍ୟ ଏଇଟା ଆକ୍ଚୁଆଲି ଏଫିସିଏନ୍ସି ତାର ପ୍ରାୟ ପାଖାପାଖି ନୁହେଁ, କହିବାକୁ ଗଲେ 8,000 mAh ସେ ପ୍ରପର୍ ଦେଉଥିବ ପାୱାର ବ୍ୟାକ୍ଅପ୍। ତ ଯଦି ଆପଣଙ୍କ ପାଖରେ MI4 ଅଛି, MI4 ଫୋନ୍ ଅଛି, ତ MI4 41,000 mAh ବ୍ୟାଟେରୀ, ତ ଆପଣଙ୍କ ଫୋନ୍ ବି ଓଭିୟସ୍ଲି 2 ଥର ଆରାମସେ ଚାର୍ଜ କରିପାରିବ। ଆଉ ଯେଉଁଟା ସବୁଠୁ ବଢ଼ିଆ ଡିଜାଇନ୍ ଲାଗୁଛି, ଏଇଟା ତାର ଆଲୁମିନିୟମ୍ କେସିଂ, ତା ଆଲୁମିନିୟମ୍ କେସିଂ ଯେଉଁଟାକି ମସ୍ତ ଫିଲ୍ ଦେଉଛି, ଆଉ ପକେଟ୍ ଫ୍ରେଣ୍ଡଲି। ଆପଣ କେତେବେଳେ ବି ଆରାମସେ ଛୋଟିଆଟେ ପୁରା ପ୍ୟାରାସା ଫୋନ୍ ଭଳିଆ ଆପଣ କେତେବେଳେ ବି ନେଇକି ଆପଣ କ୍ୟାରି କରିପାରିବେ। ଆପଣଙ୍କୁ ମିଳୁଛି ଏଥିରେ ଗୋଟେ ମାଇକ୍ରୋ USB USB କେବୁଲ୍, ଆଣ୍ଡ ବେଷ୍ଟ ଫିଚର ହେଉଛି ଏଥିରେ ଆପଣଙ୍କର ଯେଉଁ ଆଉଟପୁଟ୍ ରହୁଛି, 2ଟା ଯାକ ଆଉଟପୁଟ୍ ରହୁଛି, ଏ 2ଟା ଯାକ ଆଉଟପୁଟ୍ ହେଉଛି ଫାଷ୍ଟ ଚାର୍ଜିଂ, ମାନେ ଗୋଟେ ମାନେ ଇନପୁଟ୍ ବି ଫାଷ୍ଟ ଚାର୍ଜ ନେଇପାରିବ, ଆଉ ଆଉଟପୁଟ୍ ବି ଫାଷ୍ଟ ଚାର୍ଜ କରିପାରିବ। ତାମାନେ ଯଦି ଆପଣ 2ଟା ଡିଭାଇସ୍ ଏକାବେଳେ କନେକ୍ଟ କରିବେ, ଗୋଟେ ଫାଷ୍ଟ ଚାର୍ଜ ହେବ, 2ଟା ଡିଭାଇସ୍ ଯଦି ଏକାବେଳେ କନେକ୍ଟ କରିବେ ଫାଷ୍ଟ ଚାର୍ଜ ହେବନି, ଯଦି ଗୋଟେ ଡିଭାଇସ୍ କନେକ୍ଟ କରିବେ ତାହେଲେ ଏଇଟା ଫାଷ୍ଟ ଚାର୍ଜ ନିହାତି ଭାବରେ ହେବ। ଆଉ ଏଥିରେ ଅଛି ଆପଣଙ୍କୁ ମିଳିଯାଉଛି ଆଲୁମିନିୟମ୍ କେସିଂ, 2ଟା ଡିଭାଇସ୍ ଯଦି ଆପଣ ପ୍ଲଗ୍ କରିବେ, 2ଟା ଡିଭାଇସ୍ ଫାଷ୍ଟ ଚାର୍ଜିଂ ହେବନି, ଏଥିରୁ 2ଟା ନର୍ମାଲ ଚାର୍ଜିଂ ହେବ। ଯଦି ଆପଣ ଗୋଟେ ଆପଣ କନେକ୍ଟ କରିବେ ତାହେଲେ ଗୋଟେ ଆପଣଙ୍କ ଫାଷ୍ଟ ଚାର୍ଜ ନିହାତି ହେବ। ଆଉ ଏଇଟା ଏଇଟା ଇନବିଲ୍ଡ ଫାଷ୍ଟ ଚାର୍ଜିଂ ଅଛନ୍ତି ମଧ୍ୟ, ଏଇଟାକୁ ଆପଣ ଫାଷ୍ଟ ଚାର୍ଜରେ ବି ଚାର୍ଜିଂ କରିପାରିବେ ଏଇ ପାୱାର ବ୍ୟାଙ୍କଟାକୁ। ଆଲୁମିନିୟମ୍ କେସିଂ ମିଳିଯାଉଛି, ଆଉ CNC କର୍ ବେଜ୍ ମିଳିଯାଉଛି, ମାନେ ଏଇଟା CNC ମିନ୍ସ ମୁଁ ଆପଣଙ୍କୁ ଠିକ୍ସେ ଜାଣିନି ଜିନିଷଟା, ତ କହିବାକୁ ଗଲେ ମାନେ ଆପଣଙ୍କୁ ଫୁଲି ପ୍ରୋଟେକ୍ସନ୍ ଦେବ କର୍ଭରେ, ଏଇଟା ପଡ଼ିଲେ ବି ଏତେ ମାନେ ହାର୍ଡ଼ ରେଜିଷ୍ଟାନ୍ସ ହେଉଛି, ଏଇଟା ଖରାପ ହେବନି। ଏଥିରେ ଆପଣଙ୍କୁ ମିଳିଯାଉଛି ସର୍ଟ ସର୍କିଟ୍ ରେଜିଷ୍ଟାନ୍ସ, ଟେମ୍ପରେଚର୍ ରେଜିଷ୍ଟାନ୍ସ, ଆଉ ଆପଣ ଯଦି ଅବାଗ ହେଇକିନା ପିନ୍ ଇନସର୍ଟ କରିଦେବେ ସେଇଟା ବି ସେ ନେବନି, ଏମିତି ବହୁତ କିଛି ବଢ଼ିଆ ଫିଚର୍ ମିଳିଯାଉଛି। ତ ଯଦି ଦେଖିବାକୁ ଯିବେ ଆପଣ ଏ ବର୍ଷା ଦିନେ ପାୱାର ନିଡେଡ୍ ହେଉଛି ଆପଣଙ୍କୁ, ତ ଓଭିୟସ୍ଲି ଆପଣ ଗୋଟେ ମସ୍ତ ପାୱାର ବ୍ୟାଙ୍କ ଆଣିପାରିବେ ଏଇଟା ପାଇଁ। ଆଉ ବେଷ୍ଟ ବାଏ ଲିଙ୍କ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଆପଣଙ୍କ ଯଦି ଚାହୁଁଛନ୍ତି ଦେଖିବାକୁ ଅନବକ୍ସିଂ ଭିଡ଼ିଓ, ମୁଁ ଆଇ ବଟନ୍ରେ ଲିଙ୍କ ଦେଇଦେବି, ଆପଣ ଯାଇ ଦେଖିବେ। ତ ବେଷ୍ଟ ବାଏ ଲିଙ୍କ ଅଛି, ଆପଣଙ୍କୁ ଯାଇକି ଆମାଜନ୍ରୁ କିଣିପାରିବେ, ଏମଆଇରୁ କିଣିପାରିବେ, ତଳେ ଲିଙ୍କ ଦେଇଦେବି ଆମାଜନ୍ରୁ ଯାଇ କିଣିବେ କି ଆପଣ ଏମଆଇରୁ କିଣିପାରିବେ। ତ ଏଇଟା ମୁଁ କିଣିଥିଲି 900 ଟଙ୍କା ଆକ୍ଚୁଆଲି, କେତେବେଳେ ଫ୍ଲକ୍ଚୁଏଟ୍ ହେଉଛି, 900, 800, 900, 800 ଫ୍ଲକ୍ଚୁଏଟ୍ ହେଉଛି। ପାୱାର ବ୍ୟାଙ୍କ 2i ନାଁରେ ଏଇଟା, 10,000 mAh 2i ନାଁରେ ଅଛି ଏଇଟା। ତ ଆଜି ଥିଲା କିଛି ସ୍ପେଶାଲ ଆପଣଙ୍କ ପାଇଁ ଏଇ ସ୍ୱାଧୀନତା ଦିବସରେ ଆପଣଙ୍କ ପାଇଁ କିଛି ସ୍ପେଶାଲ ଗିଫ୍ଟ ଆମ ତରଫରୁ ଥିଲା କି ଆପଣ ଏଇଟା ନିହାତି ଭାବରେ ବର୍ଷା ଦିନେ କିଣିବେ। ତ ଆଶା କରୁଛି ଦର୍ଶକ ମଧ୍ୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ଭାଇ ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ 60, 70, 80, 90, 100, 200, 1000, 5000 ଲାଇକ୍ କରିଦିଅ, ଆଉ ସେୟାର କର ତମ ଫ୍ରେଣ୍ଡ ଯାହାକୁ ପାୱାର ବ୍ୟାଙ୍କ ଜରୁରତ, ଆଉ ଭାଇ ସବସ୍କ୍ରାଇବ ନିହାତି କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ନମସ୍କାର।